କୋଟିପତି ହୀରା ବ୍ୟବସାୟୀଙ୍କ 9 ବର୍ଷର ଝିଅ ଦେବାଂଶୀ ହେଲେ ସନ୍ନ୍ୟାସିନୀ। 5 ପ୍ରକାର ଭାଷା ଜାଣିଛନ୍ତି ଦେବାଂଶୀ। ସାଂସାରିକ ମୋହମାୟା ତ୍ୟାଗ କରିଛନ୍ତି। ବିପୁଳ ଧନ ଥାଇ ମଧ୍ୟ ଭିକ୍ଷୁକ ଜୀବନ ବିତାଇବେ। ସୋସିଆଲ ମିଡିଆରେ ଆଜି ଏକ ସୁନ୍ଦର ଖବର ଦେଖିବାକୁ ମିଳିଛି। ପରିବାର ଲୋକଙ୍କ ପାଖରେ ଯେତେ ପଇସା ଥିଲେ ବି ଝିଅ ଗ୍ରହଣ କରିଛନ୍ତି ସନ୍ନ୍ୟାସୀ। ବିପୁଳ ଧନ ଥାଇ ମଧ୍ୟ ସେ ସଂସାରର ସବୁ ମୋହ ମାୟା ତୁଟାଇ ଜୈନ ଭିକ୍ଷୁ ପାଲଟିଛନ୍ତି, କାରଣ ସେଥିରେ ରହିଛି ଝିଅ ଦେବାଂଶୀର ଖୁସି। ଆମେ ଆଜି ଏମିତି ଜଣଙ୍କ କଥା କହୁଛୁ, ଜନ୍ମରୁ ହିଁ ତାଙ୍କ ପ୍ରତିଭା ମହକିଛି। ଛୋଟ ବେଳୁ ହିଁ ସେ ତାଙ୍କ ମନ୍ତ୍ର ଜପରେ ପରିବାର ଲୋକଙ୍କୁ ବିସ୍ମିତ କରିଛନ୍ତି। ସେ ହେଲେ ସୁରତର 9 ବର୍ଷର ଝିଅ ଦେବାଂଶୀ। ସୁରତର ହୀରା ବ୍ୟବସାୟୀ ସାଙ୍ଗଭି ମୋହନ ଭାଇଙ୍କ ନାତୁଣୀ ଏବଂ ଧନେଶ ଅମିବେନଙ୍କ 9 ବର୍ଷର ଝିଅ ଦେବାଂଶୀ ସନ୍ନ୍ୟାସୀ ହୋଇଛନ୍ତି। ଦେବାଂଶୀଙ୍କ ଦୀକ୍ଷା ମହୋତ୍ସବ ଜାନୁଆରୀ 14ରେ ଆରମ୍ଭ ହୋଇଥିଲା। ଏହି ଉତ୍ସବ ପାଇଁ ପରିବାର ପକ୍ଷରୁ ଧୁମଧାମରେ ଆୟୋଜନ କରାଯାଇଛି। ଦେବାଂଶୀଙ୍କୁ ବିସ୍ମୟ ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଲୌକିକ କାରଣ, ଏତେ ଛୋଟରୁ ଏଭଳି ପ୍ରତିଭା ଆପଣ ପ୍ରଥମ ଥର ଶୁଣୁଥିବେ। ଗତକାଲି ସକାଳ 6ଟାରୁ ହିଁ ଦେବାଂଶୀଙ୍କ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ହୋଇଥିଲା। 35,000 ଲୋକଙ୍କ ଉପସ୍ଥିତିରେ ଦେବାଂଶୀ ଜୈନାଚାର୍ଯ୍ୟ କୀର୍ତ୍ତି ଓ ସୁରେଶ୍ୱର ମହାରାଜଙ୍କ ଠାରୁ ଏହି ଦୀକ୍ଷା ଯଥୋଚିତ ଭାବେ ଗ୍ରହଣ କରିଥିଲେ। ଦେବାଂଶୀ 9 ବର୍ଷର ହେଲେ ବି ଜୈନ ଧର୍ମ ପ୍ରତି ତାଙ୍କର ଦୁର୍ବଳତା ଛୋଟରୁ ରହିଥିଲା। ସେ କେବେ ହେଲେ ଛୋଟରୁ ହିଁ ଟିଭି ଦେଖିନାହାନ୍ତି। 8 ବର୍ଷରେ ହିଁ ସେ 357 ଦୀକ୍ଷା ଦର୍ଶନ ଜୈନ ଗ୍ରନ୍ଥକୁ ହିଁ ଛୋଟବେଳୁ ଶିଖିଛନ୍ତି। 500 କିଲୋମିଟର ପଦଯାତ୍ରା ମଧ୍ୟ କରିଛନ୍ତି। ପରିବାର ପକ୍ଷରୁ କୁହାଯାଇଛି, ଦେବାଂଶୀ ଆମ ପାଇଁ ବହୁତ ଲକି। ଅମିବେନ ଧନେଶ ସିଂ ବି କହିଛନ୍ତି, ଦେବାଂଶୀ ଯେତେବେଳେ 25 ଦିନର ଥିଲା ସେବେଠୁ ତାର ଆଧ୍ୟାତ୍ମିକତା ପ୍ରତି ଦୁର୍ବଳତା ରହିଥିଲା। 4 ମାସର ଯେତେବେଳେ ହୋଇଥିଲା ସେତେବେଳେ ରାତ୍ରି ଭୋଜନ ତ୍ୟାଗ କରିଦେଇଥିଲା। 8 ମାସର ଥିବାବେଳେ ପ୍ରତିଦିନ ତ୍ରିକାଳ ପୂଜା କରୁଥିଲା। ବର୍ଷକରୁ ହିଁ ସେ ସବୁବେଳେ ନବକାର ମନ୍ତ୍ର ଜପ କରୁଥିଲା। 2 ବର୍ଷରୁ ହିଁ ସେ ଗୁରୁ ଏବଂ ଆଚାର୍ଯ୍ୟମାନଙ୍କ ସହ ରହିବା ଆରମ୍ଭ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।